ବର୍ତ୍ତମାନ ସବୁଠାରୁ ବଡ଼ ଖବର, ରେଙ୍ଗାଲି ଡ୍ୟାମ ପାଖରେ ଏକ ବାଘକୁ ଦେଖି ଗାଁ ଲୋକେ ଭୟଭୀତ। ହଁ ଆଜ୍ଞା, ଆମେ କହୁଛୁ ସୁକିନ୍ଦା ବ୍ଲକ ସନସାହିଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆସାହି ପାଖ ଦେଇ ଯାଇଥିବା ରେଙ୍ଗାଲି କେନାଲ ପାଖରେ ଥିବା ଏକ ଡମ୍ପ ୟାର୍ଡ। ସୂଚନା ଅନୁଯାୟୀ, ନୂଆସାହି ଗ୍ରାମର ସୁଦର୍ଶନ ମହାନ୍ତି ନିଜ ଘର ପାଖକୁ ଲାଗିଥିବା ରେଙ୍ଗାଲି ଡ୍ୟାମ ପାଖରେ ଥିବା ଏକ ପଡ଼ିଆରେ କିଛିଦିନ ପୂର୍ବରୁ ନିଜର ଗାଈ ବାନ୍ଧିବାକୁ ଯାଇଥିବା ବେଳେ ସେ ଦେଖିଲେ ପାଖରେ ଥିବା ଡମ୍ପୟାର୍ଡ କତିରେ ଏକ ବଡ଼ ମୁଣ୍ଡ ଥିବା କଣ ଗୋଟେ ଠିଆ ହୋଇଛି। ଠିକ୍ ସେ ଦେଖିଲା ବେଳକୁ ସେ ଦେଖିଲେ ଏକ ବାଘ ଠିଆ ହୋଇଥିବାର ଦେଖି ତୁରନ୍ତ ପରିବାର ଲୋକମାନଙ୍କୁ ଆସି ଡାକିଲେ। ଡାକିନେଲା ବେଳକୁ ସେ କୁଆଡେ ପଳେଇ ଯାଇଛି। ପୁଣି ଆଜି ସନ୍ଧ୍ୟାରେ କିଛି ଯୁବକ ବାଘଟି ବାହାରିବାର ଦେଖି ସତର୍କତାର ସହିତ ତାର ଭିଡିଓ ଉତ୍ତୋଳନ କରିଥିଲେ। ବାରମ୍ବାର ଏହି ବାଘ ବାହାରିବାର ଦେଖି ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହି ବାଘ କେଉଁଠୁ ଆସିଲା, କେତେ ଦିନ ହେବ ଏଠି ରହିଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସିଏ ଏକ ଏକ ଅଛି ନା ଆଉ କେତୋଟି ଅଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ତେବେ ଦେଖିବାକୁ ବାକି ରହିଲା, ସୁକିନ୍ଦା ବନ ବିଭାଗ ଏ ସୂଚନା ଜାଣିବା ପରେ କଣ ପଦକ୍ଷେପ ନେଉଛି ଓ ବାଘଟିକୁ ଧରିବାରେ କେତେ ଦୂର ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ମୋ ନାଁ ହେଉଛି ସୁଦର୍ଶନ ମହାନ୍ତ, ସଂସେଲ ନୂଆସାହି ଘର। ମୁଁ ଏଇଭଳିଆ କାଳୀ ପୂଜା ପରେ ଗାଈ ଗୋଟେ ବାନ୍ଧିଥିଲି ସେଇ ଡମ୍ପ କରେ। ଆମ ଘରଟା ବି ଡମ୍ପ କରେ ଅଛି। ସକାଳୁ ବାନ୍ଧିଥିଲି, 8ଟା 10 କି 15 ହବ, ଏଇଭଳିଆ ଗଲି ଗାଈ ପାଇଁ ବେଳକୁ ଶଳା ଦେଖିଲି ଯେ ଗୋଟେ ପୁରା ନାଲି ହେଇକରି, ମାନେ ମାଟିଆ କଲରର ବଡ ମୁଣ୍ଡ ଦେଖାଯାଉଛି। ଆଉ ଗାଈକୁ ଆକ୍ରମଣ କରିବା ପାଇଁ କି କଣ ପାଇଁ ସିଏ ଆସୁଛି ଯାଉଛି। ତାପରେ ମୁଁ ଭୟରେ ଦେଖିଲି ଏତେ ବଡ଼ ମୁଣ୍ଡ, ଆଉ ମୁଁ ଯାଇ ସହ ଘରକୁ ଯାଇ ଫେର ଫେରି ଆସିଲି। ଆସି ଘର ଲୋକକୁ ଡାକି ନେଲି ବେଳକୁ ତଥାପି ସେଇଠି ବସିଥାଇ। ତାପରେ ହେଇ ପିଲା ଯାଇଥିଲେ ସେପଟ ଝାଡ଼ା ଫେରିବା ପାଇଁ, 8-10 ଜଣ ଯେତେବେଳେ ଡକା ହେଇ ଆସିଲା ବେଳକୁ ସିଏ ଧୀରେ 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 ଖସି ସେପଟକୁ ପଳେଇଲା ଦୌଡ଼ି କରି। କଣଟା ଦେଖିଲେ ସେ? କଣଟା ଥିଲା? ଏଇଟା କଣ କହିଲେ, ବଡ ତ ମୁଣ୍ଡ, ବାଘ ଭଳିଆ ଦେଖାଗଲା ପୁରା। ଆଉ ଉପରେ ଅଛି ନା। ହଁ। ତାପରେ ଫେରି କିଛି ଦିନ, 4-5 ଦିନ ଗଲା ପରେ ଫେର କାଲି ଗୋଟେ ସେଇ ଯୋଉ କାମ ହଉଛି ଆମର ସେ ରେଙ୍ଗାଲି, ସେ ଏଇଠି ଯୋଉ ଇଲେକ୍ଟ୍ରିକ ଇଏଠି, ସେଇଠି ଫେର ଦେଖିଲେ। ଦେଖିଲେ ବେଳକୁ ଫେର ସିଏ ଭିଡିଓ କରି ଛାଡିଛନ୍ତି ମୋବାଇଲକୁ। ଏ ବିଷୟରେ ବନ ବିଭାଗ ଯୋଉ କର୍ମଚାରୀ କିଛି ଜଣେଇଥିଲା? ନା, ହେଇନଥିଲା। ହଁ। ଏ ବିଷୟରେ ବନ ବିଭାଗ ନା, ଜଣେଇ ନଥିଲୁ। ଆଉ ଜଣେଇବୁ କହୁଥିଲୁ ଯେ ଆଉ ଜଣେଇ ନେଇ କିଛି ନେଇ। ଫେର ଏବେ ବାହାରିଲା ବେଳକୁ କାଲିଠୁ କହିଲେ ନାଇଁ ଜଣେଇବା କହି ପିଲା କହିଥିବେ। ଆଉ ଗାଁରେ ବି ତ ବହୁତ ଭୟଙ୍କର, ଘର ରାତି ଶୁଉନାହାନ୍ତି କିଛି ନେଇ ଭୟରେ ଆଉ।